ଏସ୍ଆଇଆର୍ ବିଷୟରେ ଜାଣିଛନ୍ତି କି? ଭାରତ ନାଗରିକ ଭାବେ ଭୋଟର ତାଲିକାରେ ନିଜ ନାମ ସୁନିଶ୍ଚିତ କରିବା ପାଇଁ ଏହି ଏସ୍ଆଇଆର୍ ପ୍ରକ୍ରିୟା ଅତ୍ୟନ୍ତ ଆବଶ୍ୟକ ଏବଂ ଏହା ପାଇଁ ଆପଣଙ୍କ ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆପଣଙ୍କ ପାଇଁ ଆଣିଛନ୍ତି ଏକ ଉପାୟ, ଭୋଟର ମ୍ୟାପିଂ। ଏହି ପ୍ରକ୍ରିୟାରେ ଆମକୁ ସାହାଯ୍ୟ କରି ନିଜକୁ ଅତ୍ୟଧିକ ପ୍ରକ୍ରିୟାକରଣରୁ ଦୂରେଇ ରଖିପାରିବେ। ପ୍ରଥମେ ବୁଝିବା ଭୋଟର ମ୍ୟାପିଂ କ'ଣ। ଭୋଟର ମ୍ୟାପିଂର ଅର୍ଥ ବର୍ତ୍ତମାନର ଭୋଟର ତାଲିକାରେ ଥିବା ମତଦାତାମାନଙ୍କୁ 2002 ମସିହାରେ ପ୍ରକାଶିତ ଭୋଟର ତାଲିକାରେ କିମ୍ବା ଡାଟାବେସ୍ରେ ଥିବା ସେମାନଙ୍କ ରେକର୍ଡ ସହିତ ମେଳ କରିବା ଏବଂ ନାମ, ଠିକଣା, ମତଦାନ କେନ୍ଦ୍ର ଓ ଇପିକ୍ ବିବରଣୀ ଯାଞ୍ଚ କରି ବୁଥ୍ ସ୍ତରୀୟ ଅଧିକାରୀ, ବିଏଲ୍ଓଙ୍କୁ ଏହା ବିଷୟରେ ସୂଚାଇବା। 2002 ଭୋଟର ତାଲିକାରେ ଆପଣଙ୍କ ନାମ କିମ୍ବା ଆପଣଙ୍କ ପିତା, ମାତା, ଜେଜେବାପା, ଜେଜେମାଙ୍କ ନାମ ଘରେ ବସି ଅତି ସହଜରେ ଯାଞ୍ଚ କରିପାରିବେ। ଏଥିପାଇଁ ପ୍ରଥମେ CEO Odisha.nic.in ୱେବସାଇଟ୍କୁ ଯାଆନ୍ତୁ। Voter service, search your name in voter list 2002 from ଇସିଆଇକୁ click କରନ୍ତୁ। ଏହା ଆପଣଙ୍କୁ ଏକ ନୂତନ ଟ୍ୟାବ୍ରେ ଇସିଆଇ ନେଟ୍ ୱେବସାଇଟ୍କୁ ନେଇଯିବ। ଧ୍ୟାନ ଦିଅନ୍ତୁ, ଯଦି ଆପଣ 1/1/2002 ମସିହା ସୁଦ୍ଧା 18 ବର୍ଷ କିମ୍ବା ଉର୍ଦ୍ଧ୍ୱ ବୟସର ଥିଲେ, ତେବେ ଆପଣ ନିଜ ନାମ ଯାଞ୍ଚ କରିବେ। ଯଦି ଆପଣ 1/1/2002 ମସିହା ସୁଦ୍ଧା 18 ବର୍ଷ ବୟସର ହୋଇନଥିଲେ, ତେବେ ଆପଣଙ୍କୁ ନିଜ ପିତା, ମାତା, ଜେଜେବାପା, ଜେଜେମାଙ୍କ ନାମ ଖୋଜିବାକୁ ପଡ଼ିବ। ମନେ ରଖନ୍ତୁ, 2002 ମସିହାରେ ଯେଉଁ ରାଜ୍ୟ, ଜିଲ୍ଲା, ବିଧାନସଭା ନିର୍ବାଚନ ମଣ୍ଡଳୀ, ମତଦାନ କେନ୍ଦ୍ରରେ ନାମ ପଞ୍ଜୀକୃତ ଥିଲା, ସେହି ବିବରଣୀ ଗୁଡ଼ିକ ଚୟନ ଏବଂ ପ୍ରବେଶ କରିବେ ଏବଂ ଏହା ବ୍ୟତୀତ ଭୋଟରଙ୍କ ପୂର୍ଣ୍ଣ ନାମ, 2002 ମସିହାରେ ନିର୍ବାଚକଙ୍କ ବୟସ, ସମ୍ପର୍କର ପ୍ରକାର, ନିର୍ବାଚକ ସମ୍ପର୍କୀୟଙ୍କ ପୂର୍ଣ୍ଣ ନାମ ମଧ୍ୟ ପ୍ରବେଶ କରିବେ। ଧ୍ୟାନ ଦିଅନ୍ତୁ, ଏହି ସମସ୍ତ ବିବରଣୀ ମଧ୍ୟରୁ ରାଜ୍ୟ ଏବଂ ଭୋଟରଙ୍କ ପୂର୍ଣ୍ଣ ନାମ ପୂରଣ କରିବା ବାଧ୍ୟତାମୂଳକ ଅଟେ। ଅନ୍ୟ ବିବରଣୀ ଗୁଡ଼ିକର ପ୍ରବେଶ ଅଧିକ ବିଶେଷ ଏବଂ ଉନ୍ନତ ଭାବରେ ନାମକୁ ଯାଞ୍ଚ କରି ଚିହ୍ନଟ କରିବାରେ ସାହାଯ୍ୟ କରିବ। ଏହାପରେ କ୍ୟାପଚାର ସଠିକ୍ ଉତ୍ତର ପ୍ରବେଶ କରି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ନାମ ସହ ସମାନ ଥିବା ସମସ୍ତ ଭୋଟରଙ୍କ ତାଲିକା ଏହି ଭାବରେ ପ୍ରଦର୍ଶିତ ହେବ। ଏହା ମଧ୍ୟରୁ ସମ୍ପର୍କୀୟଙ୍କ ନାମ, ବିଧାନସଭା ନିର୍ବାଚନ ମଣ୍ଡଳୀ ନମ୍ବର ଏବଂ ନାମ, ମତଦାନ କେନ୍ଦ୍ରର ନମ୍ବର ଏବଂ ନାମ, ଭାଗ ନମ୍ବର। ଏହି ସମସ୍ତ ବିବରଣୀ ଅନୁସାରେ ଆପଣଙ୍କ ନାମ କିମ୍ବା ଆପଣଙ୍କ ପିତା, ମାତା, ଜେଜେବାପା, ଜେଜେମାଙ୍କ ନାମ ଯାଞ୍ଚ କରନ୍ତୁ। ଟିପି ରଖନ୍ତୁ ଏବଂ ଯଥାଶୀଘ୍ର ଏହି ବିଷୟରେ ନିଜ ନିକଟସ୍ଥ ବିଏଲ୍ଓଙ୍କ ସହ ଯୋଗାଯୋଗ କରନ୍ତୁ। ଯଦି ଏହି ସମସ୍ତ ବିବରଣୀର ପ୍ରବେଶ ପରେ ମଧ୍ୟ କୌଣସି ରେକର୍ଡ ମିଳିଲା ନାହିଁ, ଦୟାକରି 2002 ମସିହାର ଭୋଟର ତାଲିକାର ନାମ ଯାଞ୍ଚ କରନ୍ତୁ। ଏହା ପାଇଁ ପାର୍ଶ୍ୱରେ ଥିବା ଟ୍ୟାବ୍ ସର୍ଚ୍ଚ ଇନ୍ ଲାଷ୍ଟ SIR ଇ ରୋଲ୍ରେ କ୍ଲିକ୍ କରନ୍ତୁ। 2002 ମସିହାରେ ଯେଉଁ ରାଜ୍ୟ, ଜିଲ୍ଲା, ବିଧାନସଭା ନିର୍ବାଚନ ମଣ୍ଡଳୀ, ମତଦାନ କେନ୍ଦ୍ରର ନାମ ପଞ୍ଜୀକୃତ ଥିଲା, ସେହି ବିବରଣୀ ଗୁଡ଼ିକ ଚୟନ କରନ୍ତୁ। ଭିୟୁରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭୋଟର ତାଲିକା ପ୍ରଦର୍ଶିତ ହୋଇଯିବ, ଯାହା ମଧ୍ୟରୁ ଆପଣ ନିଜର କିମ୍ବା ନିଜ ପିତା, ମାତା, ଜେଜେବାପା, ଜେଜେମାଙ୍କ ସହ ଅନ୍ୟ ପରିବାର ସଦସ୍ୟଙ୍କ ନାମ ସ୍ୱୟଂ ଯାଞ୍ଚ କରିପାରିବେ। ନାମଗୁଡ଼ିକ ଚିହ୍ନଟ କରି ଯଥାଶୀଘ୍ର ଏହା ବିଷୟରେ ନିଜ ନିକଟସ୍ଥ ବିଏଲ୍ଓଙ୍କ ସହ ଯୋଗାଯୋଗ କରନ୍ତୁ। ଭୋଟର ତାଲିକାରେ ନିଜ ନାମ ଯାଞ୍ଚ କରିବା ପାଇଁ ଆଉ ଏକ ଉପାୟ ମଧ୍ୟ ଅଛି। CEO Odisha.nic.in ୱେବସାଇଟ୍କୁ ଯାଇ ଏଥର voter service, search your name in voter list 2002 from ସିଇଓକୁ click କରିବେ। ଏଠାରେ ଆପଣଙ୍କୁ ପୁନଃ ସୂଚାଇ ଦେଉଛୁ ଯେ, ଯଦି ଆପଣ 1/1/2002 ମସିହା ସୁଦ୍ଧା 18 ବର୍ଷ କିମ୍ବା ଉର୍ଦ୍ଧ୍ୱ ବୟସର ଥିଲେ, ତେବେ ଆପଣ ନିଜ ନାମ ଯାଞ୍ଚ କରିବେ। ଯଦି ଆପଣ 1/1/2002 ମସିହା ସୁଦ୍ଧା 18 ବର୍ଷର ବୟସର ହୋଇନଥିଲେ, ତେବେ ଆପଣଙ୍କୁ ନିଜ ପିତା କିମ୍ବା ଜେଜେବାପାଙ୍କ ନାମ ଖୋଜିବାକୁ ପଡ଼ିବ। ତଦନୁସାରେ ନିଜର କିମ୍ବା ନିଜ ପିତା, ମାତା, ଜେଜେବାପା, ଜେଜେମାଙ୍କ ନାମ 2002 ମସିହାରେ ଯେଉଁ ଜିଲ୍ଲା, ବିଧାନସଭା ନିର୍ବାଚନ ମଣ୍ଡଳୀ, ମତଦାନ କେନ୍ଦ୍ରରେ ପଞ୍ଜୀକୃତ ହୋଇଥିଲା, ସେହି ବିବରଣୀ ଗୁଡ଼ିକ ଚୟନ କରିବେ। ଯଦି ଆପଣଙ୍କ ପାଖରେ ଇପିକ୍ ଆଇଡି ନମ୍ବର ଅଛି, ତେବେ ସର୍ଚ୍ଚ ବାଇ ଇପିକ୍ ବିକଳ୍ପ ଉପରେ କ୍ଲିକ୍ କରି ଏପିକ୍ ଆଇଡି ନମ୍ବର ପ୍ରବେଶ କରନ୍ତୁ। କ୍ୟାପଚା ପ୍ରଶ୍ନର ସଠିକ୍ ଉତ୍ତର ପ୍ରବେଶ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସଠିକ୍ ବିବରଣୀ ସହ ନାମ ତଳେ ପ୍ରଦର୍ଶିତ ହୋଇଯିବ। ଏହାକୁ ଡାଉନଲୋଡ୍ କରି ରଖନ୍ତୁ। ଯଦି ଆପଣଙ୍କ ପାଖରେ ଇପିକ୍ ଆଇଡି ନମ୍ବର ନାହିଁ, ତେବେ ଅଦର ଡିଟେଲ୍ସକୁ କ୍ଲିକ୍ କରିପାରିବେ। ନିଜ ନାମ, ପିତାଙ୍କ ନାମ କିମ୍ବା ବିବାହିତ ମହିଳାଙ୍କ କ୍ଷେତ୍ରରେ ସ୍ୱାମୀଙ୍କ ନାମ ଏଠାରେ ପ୍ରବେଶ କରନ୍ତୁ। ଲିଙ୍ଗ ଚୟନ କରନ୍ତୁ ଏବଂ 2002 ମସିହାରେ ବୟସ କେତେ ଥିଲା ଏବଂ ଏବେ କେତେ ଅଛି, ତାହା ପ୍ରବେଶ କରନ୍ତୁ। କ୍ୟାପଚା ପ୍ରଶ୍ନର ସଠିକ୍ ଉତ୍ତର ପ୍ରବେଶ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସଠିକ୍ ବିବରଣୀ ସହ ନାମ ତଳେ ପ୍ରଦର୍ଶିତ ହୋଇଯିବ। ଏହାକୁ ଡାଉନଲୋଡ୍ କରି ରଖନ୍ତୁ। ଏହା ବ୍ୟତୀତ search by part number and part serial number ବିକଳ୍ପ ଚୟନ କରି ମଧ୍ୟ ନାମ ଯାଞ୍ଚ କରିପାରିବେ। ନିଜ ମତଦାନ କେନ୍ଦ୍ର ନମ୍ବର ଓ ଏହାର କ୍ରମାଙ୍କ ନମ୍ବର ଉଭୟ ପ୍ରବେଶ କରନ୍ତୁ। କ୍ୟାପଚା ପ୍ରଶ୍ନର ସଠିକ୍ ଉତ୍ତର ପ୍ରବେଶ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କରନ୍ତୁ। ସଠିକ୍ ବିବରଣୀ ସହ ନାମ ତଳେ ପ୍ରଦର୍ଶିତ ହୋଇଯିବ। ଏହାକୁ ଡାଉନଲୋଡ୍ କରି ରଖନ୍ତୁ ଏବଂ ଯଥାଶୀଘ୍ର ଏହା ବିଷୟରେ ନିଜ ନିକଟସ୍ଥ ବିଏଲଓଙ୍କ ସହ ଯୋଗାଯୋଗ କରନ୍ତୁ। ଯଦି ଏହି ସମସ୍ତ ବିବରଣୀର ପ୍ରବେଶ ପରେ ମଧ୍ୟ କୌଣସି ରେକର୍ଡ ମିଳିଲା ନାହିଁ, ଦୟାକରି 2002 ମସିହା ଭୋଟର ତାଲିକାରେ ନାମ ଯାଞ୍ଚ କରନ୍ତୁ। ଏହା ପାଇଁ ପାର୍ଶ୍ୱରେ ଥିବା ବିକଳ୍ପ Electoral Roll, View Electoral Roll 2002 ଉପରେ କ୍ଲିକ୍ କରନ୍ତୁ। 2002 ମସିହାରେ ନିଜ ଜିଲ୍ଲା, ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ମତଦାନ କେନ୍ଦ୍ରରେ ନାମ ପଞ୍ଜୀକୃତ ଥିଲା, ସେହି ବିବରଣୀ ଗୁଡ଼ିକ ପ୍ରବେଶ କରନ୍ତୁ। କ୍ୟାପଚା ପ୍ରଶ୍ନର ସଠିକ୍ ଉତ୍ତର ପ୍ରବେଶ କରି କ୍ଲିକ୍ here two view ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭୋଟର ତାଲିକା ପ୍ରଦର୍ଶିତ ହୋଇଯିବ, ଯାହା ମଧ୍ୟରୁ ଆପଣ ନିଜର କିମ୍ବା ନିଜ ପିତା, ମାତା, ଜେଜେବାପା, ଜେଜେମାଙ୍କ ସହ ଅନ୍ୟ ପରିବାର ସଦସ୍ୟଙ୍କ ନାମ ସ୍ୱୟଂ ଯାଞ୍ଚ କରିପାରିବେ। ନାମଗୁଡ଼ିକ ଚିହ୍ନଟ କରି ଯଥାଶୀଘ୍ର ଏହା ବିଷୟରେ ନିଜ ନିକଟସ୍ଥ ବିଏଲଓଙ୍କ ସହ ଯୋଗାଯୋଗ କରନ୍ତୁ। ଯଦି ଆପଣ ଏହି ସମସ୍ତ ପ୍ରକ୍ରିୟା ମାଧ୍ୟମରେ ନିଜର କିମ୍ବା ନିଜ ପିତା, ମାତା, ଜେଜେବାପା, ଜେଜେମାଙ୍କ ନାମ ଭୋଟର ତାଲିକାରେ ମ୍ୟାପିଂ କରିବାରେ ନିଜ ବିଏଲଓଙ୍କୁ ଏବେଠାରୁ ସହଯୋଗ କରି ରଖୁଛନ୍ତି, ତେବେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ରେ ଆପଣଙ୍କୁ ଅନ୍ୟାନ୍ୟ ଜଟିଳ ପ୍ରକ୍ରିୟାକରଣ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ସାହାଯ୍ୟ କରିବାକୁ ଆମକୁ ସହଯୋଗ କରନ୍ତୁ। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ନିରନ୍ତର ଆପଣଙ୍କ ସଚେତନ ଏବଂ ସୁବିଧା ପାଇଁ ପ୍ରୟାସ କରୁଛି। ଅଧିକ ସୂଚନା ପାଇଁ ଭୋଟର୍ସ ହେଲ୍ପଲାଇନ୍ ନମ୍ବର 1950ରେ କଲ୍ କରନ୍ତୁ କିମ୍ବା ଭୋଟର ସର୍ଭିସ ପୋର୍ଟାଲ କିମ୍ବା ଇସିଆଇ ନେଟ୍ ଆପ୍ରେ Book a Call with BLO ବିକଳ୍ପ ମାଧ୍ୟମରେ ନିଜ ବୁଥ୍ ସ୍ତରୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ଏହିପରି ଅନ୍ୟ ଅପଡେଟ୍ସ ପାଇବା ପାଇଁ ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।